4ଟା ରାତିରୁ ଉଠିକି ରେଡି ହେଇକି ଆଜି ଆମେ କୁଆଡ଼େ ବାହାରିଲୁ। ମୋ କାମ ସାରିଲା ପରେ ମୁଁ ଏମାନଙ୍କୁ ଉଠେଇଦେଲି। ତାପରେ ଝିଅର କାମ ସାରିକି ଝିଅକୁ ଆମେ ରେଡି କରିଦେଲୁ। ଝିଅ ଆମର ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ଚଷମା ପିନ୍ଧିକି ବୁଲିବାକୁ ଯିବା ପାଇଁ ପୁରା ରେଡି। ମା ବି ତାଙ୍କ କାମ ସାରିକି ରେଡି ହେଇଯାଇଥିଲେ। ତାପରେ ଡୁଡୁ ତାର ଠାକୁଆଇ ଆଉ ଠାକୁ ବାବାଙ୍କୁ ଦେଖା କରି ସାରିକି ଆମ ସହିତ ବାହାରିଲା ବୁଲିବାକୁ। ଆଜି ସକାଳୁ ହିଁ ଆମେ ବାହାରିଲା ବେଳଠୁ ବର୍ଷା ଝିପଝିପ ଆରମ୍ଭ ହେଇଯାଇଥିଲା। ଅଟୋରେ ପାଲର ବ୍ୟବସ୍ଥା ନଥିଲା। ଭାଗ୍ୟବଶତଃ ଆମେ ଘରୁ ବାହାରିଲା ବେଳେ ଗୋଟେ ଫ୍ଲେକ୍ସ ସାଥିରେ ନେଇଯାଇଥିଲୁ। ପେଟ୍ରୋଲ ପମ୍ପରେ ଗାଡ଼ିରେ ସେ ଫ୍ଲେକ୍ସଟା ବାନ୍ଧି ସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ଜଳଖିଆ ଖାଇବାକୁ। ଯେହେତୁ ଏତେ ସକାଳୁ ଘରୁ ବାହାରିଥିଲୁ ଆଉ କେହି ବି କିଛି ଖାଇନଥିଲୁ, ସେଇଥିପାଇଁ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। କିଏ ଇଡଲି, କିଏ ବରା, କିଏ ପୁରୀ ତ କିଏ ଉପମା, ଯାହାକୁ ଯାହା ପସନ୍ଦ ପେଟ ଭରି ଖାଇନେଲୁ। ଖାଇବା ଶେଷରେ ଗୋଟେ ଗୋଟେ ରସଗୋଲା ବି ଖାଇଥିଲୁ। ପେଟ ପୂଜା କରିସାରିବା ପରେ ସିଧା ଆମେ ଯାଇ ପହଞ୍ଚି ଯାଇଥିଲୁ ବାବା ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ। ସେଇଠି ବାବାଙ୍କର ଭଲରେ ଦର୍ଶନ କରିସାରିବା ପରେ ଆମେ ଯାଇ ପହଞ୍ଚିଥିଲୁ ପୁଣି ଲୋକେଶ୍ୱର ମନ୍ଦିରରେ। ମାତ୍ର ସେଠାରେ ପହଡ଼ ପଡ଼ିଥିବାରୁ ବାହାରୁ ଦର୍ଶନ କରି ଆମେ ସେଠାରୁ ପଳେଇ ଆସିଥିଲୁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ପୁରୀର ସୁଆଣ୍ଡ ଗ୍ରାମରେ ଅବସ୍ଥିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀରେ। ସେଇଠି ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମ ବି ଥିଲା ଆଉ ସେଇ ମ୍ୟୁଜିୟମର ପରିବେଶଟା ବହୁତ ସୁନ୍ଦର ଥିଲା। ଭିତରେ ଗୋଟେ ପୁଷ୍କରିଣୀ ବି ଥିଲା। ଯେହେତୁ ଦିନ ସାରା ଝିପଝିପ ବର୍ଷା ଲାଗି ରହିଥିଲା, ଆମେ ସମସ୍ତେ ଓଦା ବି ଟିକେ ଟିକେ ହେଇଯାଇଥିଲୁ। ସେଇଠି ଗୋପବନ୍ଧୁ ଦାସଙ୍କର ଜୀବନର କିଛିଟା ମୁହୂର୍ତ୍ତକୁ ପ୍ରତିମୂର୍ତ୍ତି ସାହାଯ୍ୟରେ ସୁନ୍ଦର ଭାବରେ ଦେଖାଯାଇଥିଲା। ଆଉ ସେଇ ପ୍ରତିମୂର୍ତ୍ତି ଗୁଡାକ ଏତେ ସୁନ୍ଦର ଭାବରେ, ଏତେ ଜୀବନ୍ତ ଭାବରେ ବନା ହେଇଥିଲା କି ସେଥିରୁ ଆଖି ଉଠେଇ ହଉନଥିଲା। ମ୍ୟୁଜିୟମରେ ଦେଖି ସାରିବା ପରେ ଆମେ ଯାଇ ପହଞ୍ଚିଥିଲୁ ତାଙ୍କ ବାସଭବନରେ। ଆଉ ତାଙ୍କ ବାସଭବନ ଏତେ ସୁନ୍ଦର ଥିଲା, ଯେମିତି ପୁରୁଣା କାଳିଆ ମାଟି ଘର, ଘର ଭିତରେ ଅଗଣା, ବହୁତ ସୁନ୍ଦର। ସେଇଠୁ ଆସିବାକୁ ଇଚ୍ଛା ହଉନଥିଲା। କିନ୍ତୁ ଆମ ପାଖରେ ଯେହେତୁ ଅଳ୍ପ ସମୟ ଥିଲା, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ତା ଭିତରୁ ବାହାରିକି ପଳେଇ ଆସିଥିଲୁ। ଆଉ ରାସ୍ତାରେ ଏତେ ଜୋରେ ବର୍ଷା ହଉଥିଲା, ଭଗବାନ, ଯେମିତି ସବୁଯାକ ବର୍ଷା ଆଜି ହିଁ ହେଇଯିବ। ପ୍ରବଳ ବର୍ଷା ଭିତରେ ଆମେ ଯାଇ ପହଞ୍ଚିଥିଲୁ ପ୍ରଭୁ ଶ୍ରୀ ଅଲାରନାଥଙ୍କ ପାଖରେ। ମୋ ଝିଅ ସହ ମୁଁ ବି ଆଜି ପ୍ରଥମ ଥର ପାଇଁ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିଥିଲି। ଯେହେତୁ ଜୋରେ ବର୍ଷା ହଉଥିଲା, ସେଇଥିପାଇଁ ମନ୍ଦିର ପରିସର ବି ଫାଙ୍କା ଥିଲା। ଛୁଆକୁ ନେଇ ବହୁତ ଭଲରେ ଆମେ ପ୍ରଭୁଙ୍କର ଦର୍ଶନ କଲୁ। ଦର୍ଶନ ପରେ ସେଠାକାର ପ୍ରସିଦ୍ଧ କ୍ଷୀରି ଭୋଗ ଆଣିକି ସମସ୍ତେ ଟିକେ ଟିକେ ପାଇଥିଲୁ। ତାପରେ ମନ୍ଦିର ପରିକ୍ରମା କଲୁ ଆଉ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରି ଟିକେ ସେଇଠାରେ ବସି ପଡିଲୁ। ଆମ ଡୁଡୁକୁ ବି ସେଇ ମାଙ୍କ ପେଢାରେ ଟିକେ ଗଡେଇ ଦେଇଥିଲୁ ଆଉ ସେ ବି ପୁରା ଖୁସି। ପ୍ରଥମ ଥର ପାଇଁ ଯାଇଛି ବାହାରକୁ ବୁଲିବାକୁ ଏତେ ବାଟ, ଆଉ ସେ ବି ପୁଣି ଏତେ ବର୍ଷାରେ। ଆମ ମହାରାଣୀଙ୍କୁ ତାର ମାସୀ ମାନେ ଛତ୍ର ଛାୟା ତଳେ ଧରି ଧରି ବୁଲଉଥିଲେ। ଆମ ପୁରୀ ଶ୍ରୀମନ୍ଦିରରେ ତ ଆଉ ଏବେ ଟଙ୍କ ତୋରାଣୀ ମିଳୁନି। ତେଣୁ ଆଜି ବହୁତ ବର୍ଷ ପରେ ପ୍ରଭୁ ଅଲାରନାଥଙ୍କ ପାଖରେ ଟଙ୍କ ତୋରାଣୀ ପିଇବାର ସୁଯୋଗ ପାଇଲି। ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପରେ ବର୍ଷାରେ ଆମେ ଆଉ କୁଆଡେ ଗଲୁ, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖେଇବି। ଏଇ ଭିଡିଓରେ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।